ମୃତ୍ୟୁ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଛି କହିପାରିବା ନୂଆ ଟୁଇଷ୍ଟ। ଡିଏଫ୍ଙ୍କ ନାଁରେ ଆସିଛି ଟୁଇଷ୍ଟ। ତ ବହୁତ ଟାଇମ୍ରେ ଆପଣ ଜାଣିଥିବେ ଡିଏଫ୍ଙ୍କୁ ନେଇକି ନୂଆ ନୂଆ ଟୁଇଷ୍ଟ ଆସିଥାଏ। ବର୍ତ୍ତମାନ ବି ଏମିତି ଏକ ଟୁଇଷ୍ଟ ଆସିଛି, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ କଥା ତ ଆପଣ ଜାଣିଥିବେ, ଗତକାଲି ହିଁ ଯାହା ଖୁଲାସା ହୋଇଥିଲା ଯେ ଗଙ୍ଗା ପ୍ରଧାନ ଥିଲେ, ସିଏ ଡିଏଫ୍ଙ୍କ ନାଁରେ କେମିତି ଅଭିଯୋଗ ଆଣିଥିଲେ, ଡିଏଫ୍ଓ କେମିତି ଆଉ କ'ଣ କରୁଥିଲେ, ଯାହା ଆପଣ ଗତକାଲି ଶୁଣିଥିଲେ। ଡିଏଫ୍ଓ କେମିତି ଲୁଚି ଲୁଚି ରାତି 12 ବେଳେ ପାଚେରୀ ବା ଆମେ କହିପାରିବା ପଛ ଗେଟ୍ରେ ବିଦ୍ୟାଭାରତୀଙ୍କ ଘରକୁ ଯାଉଥିଲେ। ଡିଏଫ୍ଓ ଭଲ ଲୋକ ନୁହନ୍ତି, ଛାତ ଉପରୁ ଅନାଉଥିଲେ ସୌମ୍ୟ ଆଉ ବିଦ୍ୟାଭାରତୀକୁ ଅନାଉଥିଲେ। ତ ଏହିସବୁ ଜିନିଷ କହିପାରିବା ଗଙ୍ଗା ପ୍ରଧାନ ଦେଖିଦେଇଥିଲେ ବୋଲି ଗଙ୍ଗା ପ୍ରଧାନକୁ ହିଁ ଚାକିରିରୁ ବହିଷ୍କାର କରିଦେଇଥିଲେ। ତାଙ୍କୁ ବହୁତ ହଇରାଣ ମଧ୍ୟ କରିଥିଲେ, ଯାହା ଗଙ୍ଗା ପ୍ରଧାନ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ହିଁ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ କହିପାରିବା ଆଉ ଏକ ଟୁଇଷ୍ଟ, ଡିଏଫ୍ଙ୍କ ନାଁରେ ସରକାରୀ ପଇସାରେ ନିଜ ଷ୍ଟାଫ୍ଙ୍କ ସହିତ ପିକନିକ୍ କରୁଛନ୍ତି ଡିଏଫ୍ଓ। ଯେତେବେଳେ ଗଣମାଧ୍ୟମ ସାମ୍ନାରେ ତାଙ୍କୁ କହିବାକୁ ପଦେ ଗୋଟେ ସେକେଣ୍ଡ ସମୟ ନାହିଁ, ସରକାରୀ କାମରେ ବ୍ୟସ୍ତ, ତ ସରକାରୀ କ'ଣ ପଠାଇଥିଲେ ପିକନିକ୍ ପାଇଁ, ପିକନିକ୍ କରୁଛନ୍ତି ବର୍ତ୍ତମାନ ଡିଏଫ୍ଓ। କେତେ ମିଛ କହୁଛନ୍ତି ଡିଏଫ୍ଓ ତାହା ବର୍ତ୍ତମାନ ସାମ୍ନାସାମ୍ନି ଧରା ପଡ଼ିଲା ପରେ ମଧ୍ୟ ମାନୁନାହାନ୍ତି ଡିଏଫ୍ଓ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ବହୁତ ମିଛ କହିଥିଲେ ଡିଏଫ୍ଓ। ବର୍ତ୍ତମାନ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନାଲି ଆଖି ଦେଖାଇଥିବା ଡିଏଫ୍ଓ ବର୍ତ୍ତମାନ କରୁଛନ୍ତି ପିକନିକ୍, ମଜା ମସ୍ତିରେ ରହିଛନ୍ତି ବର୍ତ୍ତମାନ ଡିଏଫ୍ଓ। ସରକାରଙ୍କ ପଇସାକୁ ଖୋଲମ ଖୋଲା ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି କହିପାରିବା ଡିଏଫ୍ଓ। ସରକାରଙ୍କ ପଇସା ଖର୍ଚ୍ଚ କରିବା କ'ଣ ଭାରି ପଡ଼ିପାରେ ଡିଏଫ୍ଙ୍କୁ? ଏମିତି ହିଁ ଖସିଯିବେ ଡିଏଫ୍ଓ ନିଶ୍ଚିତ ଭାବରେ। ବର୍ତ୍ତମାନ ସିଚୁଏସନ୍ ଯାହା ଆମେ କହିପାରିବା, ସୌମ୍ୟଙ୍କ ପରିବାର ଲୋକ ତାଙ୍କର ମାନେ ଲୁହ ଶୁଖୁନାହିଁ। ସୌମ୍ୟଙ୍କର ମାଆଙ୍କ ଆଖିରୁ ଆମେ କହିପାରିବା ଲୁହ ଶୁଖୁନାହିଁ। ବାପା ଭାଇ ସମସ୍ତେ ଟେନସନ୍ରେ ଥିଲାବେଳେ ତାଙ୍କର ପରିବାରଜନ ତାଙ୍କର ବନ୍ଧୁବର୍ଗ କହିପାରିବା, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଖବର ଆସିଛି ଡିଏଫ୍ଓ କରୁଛନ୍ତି ପିକନିକ୍, ମଜାମସ୍ତି କରୁଛନ୍ତି ସରକାରୀ ପଇସାରେ। ନିଶ୍ଚିତ ଭାବରେ ଯଦି ଏକଥା ସତ ହୁଏ କ'ଣ ଆକ୍ସନ୍ ନେବ ପୋଲିସ ବା କ୍ରାଇମବ୍ରାଞ୍ଚ? ଯଦି ଗଙ୍ଗା ପ୍ରଧାନଙ୍କ କଥା ସତ ହୁଏ, କାରଣ ଗଙ୍ଗା ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ଅଛନ୍ତି ଡିଏଫ୍ଓ, ପୁଣି ପିକନିକ୍ ମଜାମସ୍ତି, ନିଶ୍ଚିତ ଭାବରେ କ'ଣ ଏସବୁ କଥା ଡିଏଫ୍ଙ୍କ ପାଇଁ ଭାରି ପଡ଼ିପାରେ? କିଛି ଆକ୍ସନ୍ ନେବ କ୍ରାଇମବ୍ରାଞ୍ଚ ନା ଏମିତି ଚୁପ୍ ବସିଯିବ? ନିଶ୍ଚିତ ଭାବରେ ତାହା ହିଁ ସମୟ କହିବ। ରହୁଛି, ନମସ୍କାର।